ଆଚ୍ଛା ପିଲାମାନେ, ଆଜି ଆମେ ଏକ ସୁନ୍ଦର କାହାଣୀ ଶୁଣିବା। ଯେଉଁ କାହାଣୀରେ ଆମେମାନେ ଏକ ରାଜା ବେଙ୍ଗ ଏବଂ ସାପ ବିଷୟରେ ଜାଣିବା। ଗୋଟେ ସ୍ଥାନରେ ଗୋଟେ ବେଙ୍ଗଟେ ଥିଲା। ତାର ନାମ ଗଙ୍ଗାଧର ଥିଲା। ସେ ସ୍ଥାନର ରାଜା ଥିଲା। ହେଲେ ଗଙ୍ଗାଧର ତାର କୌଣସି ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସହ କଥା ହେଉନଥିଲା, କାରଣ ସେମାନେ ତାକୁ ପ୍ରତି କଥାରେ ପରିହାସ କରୁଥିଲେ ଏବଂ ତାକୁ ଖରାପ ବ୍ୟବହାର କରୁଥିଲେ। ଏହି କଥାକୁ ଦେଖି ଗଙ୍ଗାଧର ନିଜେ ନିଜେ ବହୁତ ଦୁଃଖ ପ୍ରକାଶ କରୁଥିଲା। ଦିନେ ସେ ତା ସ୍ତ୍ରୀ ପାଖକୁ ଗଲା ଏବଂ କହିଲା, ସେମାନଙ୍କର କେମିତି ସାହସ ହେଲା ସେମାନେ ମୋ ସହ ଏମିତି ବ୍ୟବହାର କରିବା ପାଇଁ, କାରଣ ମୁଁ ହେଉଛି ଏ ସ୍ଥାନର ରାଜା। ସେମାନଙ୍କର ସାହସ ତ କମ୍ ନୁହେଁ, ମୁଁ ତାଙ୍କୁ ଦିନେ ନା ଦିନେ ପାନେ ଚଖେଇବି। ଏହି କଥାକୁ ସେ ତା ସ୍ତ୍ରୀକୁ କହୁଥାଏ। ହଠାତ୍ ତା ସ୍ତ୍ରୀ କହିଲା, ତମେ ଟିକେ ନିଜେ ଭାବ, କାଳେ ସେ ନିଜେ ଅସୁବିଧାରେ ପଡ଼ିଯିବ ବୋଲି ତା ସ୍ତ୍ରୀ ତାକୁ ବହୁତ ବୁଝେଇଲା। ହେଲେ ଗଙ୍ଗାଧର କିଛି ନ ବୁଝି ନିଜ କୂଅ ବାହାରକୁ ଚାଲିଗଲା ଏବଂ ସେ କୂଅ ବାହାରକୁ ଯାଇ ହଠାତ୍ ଦେଖିଲା ଏକ ସାପ ତା ଗାତକୁ ଯାଉଛି। ସେ ମନେ ମନେ ଚିନ୍ତା କଲା, ଯଦି ମୁଁ ଏ ସାପ ସହ ବନ୍ଧୁତା ସ୍ଥାପନ କରିଦେବି ବା ସାପକୁ ମୋ ସାଙ୍ଗ ବନେଇଦେବି, ତାହେଲେ ମୋ ଶତ୍ରୁମାନଙ୍କୁ ସାପ ଆସି ମାରିଦେବ ଏବଂ ମୁଁ ଖୁସିରେ ଜୀବନଯାପନ କରିବି। ସେ ଏହି କଥା ଚିନ୍ତା କରି ସାପ ଆଡ଼କୁ ଚାଲିଲା। ସେ ସାପର ଗାତ ପାଖରେ ଠିଆ ହୋଇ ସାପକୁ ଡାକିବାକୁ ଲାଗିଲା। ସେ ସାପର ନାମ ପ୍ରିୟଦର୍ଶନ ଥିଲା। ଗଙ୍ଗାଧର ତାକୁ ଡାକିଲା, ହେଲେ ସାପ ଏହି ଡାକ ଶୁଣି ଚକିତ ହୋଇଗଲା, କାରଣ ସାପ ଭାବିଲା ସାପର ତ କେହି ସାଙ୍ଗ ନଥିଲେ। ସାପ କହିଲା, ମୋର ତ କେହି ସାଙ୍ଗ ନାହାନ୍ତି, ହେଲେ ମୋତେ ଡାକିଲା କିଏ? ସାପ ଏହି କଥା ଚିନ୍ତା କରି ଭାବୁଥାଏ। ଗଙ୍ଗାଧର କହିଲା, ମୁଁ ହେଲି ବେଙ୍ଗମାନଙ୍କ ରାଜା। ମୋତେ ଆପଣଙ୍କ ସହ ବନ୍ଧୁତା ବନେଇବାର ଅଛି। ମୁଁ ଆପଣଙ୍କ ସାଙ୍ଗ ହେବାକୁ ଚାହୁଁଛି। ଦୟାକରି ଆପଣ ବାହାରକୁ ଆସନ୍ତୁ ଏବଂ ମୋତେ ଟିକେ ସାହାଯ୍ୟ କରନ୍ତୁ। ସାପ ଗଙ୍ଗାଧର କଥା ଶୁଣି ବାହାରକୁ ବାହାରି ଆସିଲା ଏବଂ କହିଲା, କି ସାହାଯ୍ୟ କୁହ? ଗଙ୍ଗାଧର କହିଲା, ଏଇ ପାଖରେ ଥିବା କୂଅରେ ମୁଁ ରହେ। ମୁଁ ସେଠିକାର ରାଜା। ମୋତେ ଆପଣଙ୍କ ସାହାଯ୍ୟ ଦରକାର, କାରଣ ସେଠାକାର ଥିବା ବେଙ୍ଗମାନେ ମୋତେ ପରିହାସ କରୁଛନ୍ତି। ମୋ ଶତ୍ରୁମାନଙ୍କୁ ତମେ ହିଁ ମାରିବ। ହେଲେ ସାପ କହିଲା, କୂଅ ଭିତରକୁ ମୁଁ ଯିବି କେମିତି, କାରଣ କୂଅରେ ତ ପାଣି। ଗଙ୍ଗାଧର କହିଲା, ନା, କୂଅ ପାଖରେ ଏକ ଛୋଟ ଗାତ ଅଛି, ଯେଉଁ ଗାତରେ ତମେ ଆରାମସେ ରହିପାରିବ। ସେଠାରେ ତୁମେ ରହି ତମର ଖାଦ୍ୟପେୟ ବ୍ୟବସ୍ଥା ମୁଁ କରିଦେବି। ତମେ ଯାଇ ସେଠାରେ ରହିବ ଏବଂ ମୋ ଶତ୍ରୁମାନଙ୍କୁ ମାରିବ। ହେଲେ ପ୍ରିୟଦର୍ଶନ ଚିନ୍ତା କଲା। ସେ ଭାବିଲା କେମିତି କ'ଣ କରିବ। ତାକୁ କାହିଁ କଥାଟି ଅଡ଼ ଲାଗୁଥିଲା, କିନ୍ତୁ ସେ ପୁରା ମନସ୍ଥ କଲା ଏବଂ ଚିନ୍ତା କରିବାକୁ ଲାଗିଲା, କାରଣ ପ୍ରିୟଦର୍ଶନ ବହୁତ ବୁଢ଼ା ହୋଇଯାଇଥିଲା। ସାପଟି ବୁଢ଼ା ହୋଇଯାଇଥିବାରୁ ସେ ତ କୌଣସି ଶିକାର କରିପାରୁନଥିଲା। ତାର ବଳ ନଥିଲା। ସେ ଗୋଟେ ମୂଷା ବି ମାରିପାରୁନଥିଲା। ସେ ଚିନ୍ତା କଲା, ଯଦି ମୁଁ ଏ ଗଙ୍ଗାଧର କଥାରେ ଯାଉଛି, ତାହେଲେ ମୋତେ ଖାଦ୍ୟପେୟର ଅସୁବିଧା ହେବ ନାହିଁ ଏବଂ ମୁଁ ଆରାମସେ ସେଠି ରହିପାରିବି। ଏହି କଥାକୁ ମନସ୍ଥ କରି ପ୍ରିୟଦର୍ଶନ ଗଙ୍ଗାଧର କଥାରେ ରାଜି ହୋଇଗଲା ଏବଂ ଗଙ୍ଗାଧରକୁ କହିଲା ସେ ଯିବ ବୋଲି ତା ସହ। ଗଙ୍ଗାଧର ଖୁସି ହୋଇ ତାକୁ ଡାକିବାକୁ ଲାଗିଲା ଏବଂ ଗଙ୍ଗାଧର କହିଲା, ମୁଁ ଆଗେ ଆଗେ ଚାଲୁଛି, ତମେ ପଛେ ପଛେ ଆସ। ଗଙ୍ଗାଧର ଆଗେ ଆଗେ ଚାଲିଲା ଏବଂ ସାପ ତାର ପଛେ ପଛେ ଆସିଲା। କିନ୍ତୁ ଗଙ୍ଗାଧର ତାକୁ କହିଲା କି, ମୁଁ ଯାହାକୁ କହିବି ତମେ ସେଇଆକୁ ହିଁ ମାରିବ। ମୋର ପରିବାର ଲୋକମାନଙ୍କୁ କାହାକୁ ଖାଇବ ନାହିଁ। ସାପ ତା କଥାରେ ରାଜି ହୋଇଗଲା ଏବଂ ଗଙ୍ଗାଧର ତାକୁ ନେଇ କୂଅ ପାଖରେ ଥିବା ଏକ ଗାତକୁ ଦେଖେଇ ଦେଲା। ସେଇ ଗାତ ଭିତରକୁ ଯିବା ପାଇଁ କହିଲା ଏବଂ ଗଙ୍ଗାଧର କହିଲା, ମୁଁ ଯେତେବେଳେ ଡାକିବି ତମେ ଆସିବ ଏବଂ ମୋ ଶତ୍ରୁମାନଙ୍କୁ ମାରିବ। ଗଙ୍ଗାଧର ଖେଳୁଥାଏ। ହଠାତ୍ ତାର ଶତ୍ରୁମାନେ ଆସି ବାହାରେ ଖେଳିବାକୁ ଲାଗିଲେ। ସାପକୁ ଗଙ୍ଗାଧର କହିଲା, ଏଇମାନେ ହେଲେ ମୋ ଶତ୍ରୁ, ଦୟାକରି ତମେ ଏମାନଙ୍କୁ ଖାଇଯାଅ। ସାପକୁ ବହୁତ ଆନନ୍ଦ ଲାଗିଲା ଏବଂ ସାପ ପାଖରେ କୁନି କୁନି ବେଙ୍ଗଙ୍କୁ ଖାଇବାକୁ ଲାଗିଲା। ତା ପାଟିରୁ ଲାଳ ଗଳିବାକୁ ଲାଗିଲା। ସାପ ଗୋଟି ଗୋଟି କରି ଗଙ୍ଗାଧରଙ୍କର ଶତ୍ରୁମାନଙ୍କୁ ମାରିଦେଲା। ଏହା ଦେଖି ଗଙ୍ଗାଧର ବହୁତ ଖୁସି ହୋଇଗଲା। ହେଲେ ସାପ ଚିନ୍ତା କଲା ଯେ, ମୁଁ ତ ଏମିତି ଗୋଟେ ଗୋଟେ ମାରୁଛି, ଯେତେବେଳେ ଗଙ୍ଗାଧର ନଥିବ ସେତେବେଳେ ମୁଁ ନିଜେ ଯାଇ ବେଙ୍ଗମାନଙ୍କୁ ଖାଇଯିବି। ହେଲେ ଗଙ୍ଗାଧରକୁ ସାପ କହିଲା, ମୁଁ ଏଠୁ ଯିବି କେମିତି? ଗଙ୍ଗାଧର କହିଲା, ଧନ୍ୟବାଦ, ତମେ ଏଠାରୁ ଏବେ ଯାଇପାର। ହେଲେ ସାପ କହିଲା, ମୁଁ ଯିବି କେମିତି? ମୋର ଯେଉଁ ଗାତ ଥିଲା ସେ ଗାତରେ ତ ଅନ୍ୟ କେହି ସାପ ଆସି ରହିଯାଇଥିବ। ହେଲେ ମୁଁ ଏଠି ଯାଇ କ'ଣ କରିବି? ତମେ ମୋତେ ମୋ ଗାତରୁ ଆଣିଛ, ତମେ ମୋତେ କଥା ଦେଇଛ, ତମେ ମୋର ବନ୍ଧୁ, ତେଣୁ ତମେ ମୋତେ ପ୍ରତିଦିନ ଗୋଟେ ଗୋଟେ କରି ବେଙ୍ଗ ଦେବ। ନିଜ ପରିବାରରୁ ହେଉ କି ଯେମିତି ବି ହେଉ, ମୋତେ ତମେ ଗୋଟେ ଗୋଟେ କି ବେଙ୍ଗ ଆଣି ଦେବ। ଗଙ୍ଗାଧର
ଟିକେ ଶୁଣି ସାପର କଥାକୁ ଶୁଣି ଟିକେ ଚକିତ ହୋଇଗଲା ଏବଂ ଚିନ୍ତା କରିବାକୁ ଲାଗିଲା ଏବଂ ନିଜେ ଭାବିଲା ସେ କେତେ ନମ୍ବର ବୋକା, ସେ କେତେ ବଡ଼ ଭୁଲ କରିଦେଲା। ଏ ସାପଟିକୁ ଆଣି ସେ ବହୁତ ବଡ଼ ଭୁଲ କରିଛି ବୋଲି ଭାବିବାକୁ ଲାଗିଲା। ଦିନକର କଥା, ଗଙ୍ଗାଧର ନଥାଏ। ସାପଟି ଏହି ସୁଯୋଗ ଦେଖି ଅନ୍ୟ ବେଙ୍ଗମାନଙ୍କୁ ମାରିବାକୁ ଲାଗୁଥାଏ। ଦିନେ ଗଙ୍ଗାଧରର ପୁଅ ବାହାରେ ଖେଳୁଥିଲା। ସାପ ତାକୁ ହଠାତ୍ ଖାଇଦେଲା ଏବଂ ସାପ ଖାଇବା ଦେଖି ଗଙ୍ଗାଧର ଏହି କଥାକୁ ଦେଖିନେଲା ଏବଂ ତାକୁ କହିଲା, ତମେ ମୋ ପୁଅକୁ ଖାଇଦେଲ। ଗଙ୍ଗାଧର କହିଲା, ତମେ ମୋ ପୁଅକୁ କେମିତି ଖାଇଲ? ହେଲେ ବହୁତ ଡେରି ହୋଇଯାଇଥିଲା। ଗଙ୍ଗାଧର ଏହି କଥା ନେଇ ବହୁତ ଦୁଃଖ ପ୍ରକାଶ କଲା ଏବଂ ନିଜ ପୁଅର ମୃତ୍ୟୁକୁ ମନେ ମନେ ଶୋକାକୁଳ ଅବସ୍ଥାରେ ଚିନ୍ତା କଲା। ଗଙ୍ଗାଧର ସାପକୁ ବହୁତ ମନା କରିବା ସତ୍ତ୍ୱେ ମଧ୍ୟ ସେତେବେଳକୁ ସାପ ତା ପୁଅକୁ ଗିଳି ଦେଇଥିଲା। ହେଲେ ଗଙ୍ଗାଧର ବହୁତ ମନ ଦୁଃଖରେ ଭାଙ୍ଗି ପଡ଼ିଲା ଏବଂ ସେ ତା ସ୍ତ୍ରୀ ପାଖକୁ ଯାଇ ସବୁ କଥା କହିଲା। ତା ସ୍ତ୍ରୀ ତାକୁ କହିଲା, ଏବେ କ'ଣ କରିବା? ତମେ କୂଅରୁ ପଳାଅ, ନହେଲେ ନାହିଁ ସେ ସାପ ସମସ୍ତଙ୍କୁ ମାରିଦେବ। ତମେ ନିଜ ଜୀବନ ବଞ୍ଚାଅ, ନହେଲେ ସେ ପ୍ରିୟଦର୍ଶନ ସାପକୁ ତମେ ଯେମିତି ପାରି ସେମିତି ମାର। ଏମିତି ଗଙ୍ଗାଧର ମନ ଦୁଃଖରେ ଭାବିବାକୁ ଲାଗିଲା। ଏମିତି ବହୁତ କିଛି ଦିନ ବିତି ଚାଲିଲା। ଦିନ ପରେ ଦିନ ଗଡ଼ି ଚାଲିଲା। ହେଲେ ସେଠି ଥିବା ସମ୍ପୂର୍ଣ୍ଣ ସମସ୍ତ ବେଙ୍ଗମାନଙ୍କୁ ଗୋଟି ଗୋଟି କରି ସେ ସାପ ଖାଇବାକୁ ଲାଗିଲା ଏବଂ ସେଠାରେ ଥିବା ସମସ୍ତ ବେଙ୍ଗ ସେଠାରୁ ସରିଗଲେ। ଗଙ୍ଗାଧର ଭାବିଲା, ଏଇଟା ହିଁ ଠିକ୍ ସୁଯୋଗ, ଏତିକି ବେଳେ ହିଁ ମୁଁ ବାହାରକୁ ଯାଇପାରିବି। ଗଙ୍ଗାଧର ଭାବିଲା, କହିଲା, ଏଇଠି ତ ଆଉ ବେଙ୍ଗ ନାହାନ୍ତି, ମୁଁ ଯାଉଛି ଅନ୍ୟ କୂଅରୁ ବେଙ୍ଗମାନଙ୍କୁ ଡାକି ଏଠାକୁ ଆଣିବି ଏବଂ ତମେ ମୋ ସାଙ୍ଗ, ତମକୁ ମୁଁ ଖାଇବାକୁ ଦେବି। ଗଙ୍ଗାଧର ଏହି କଥାକୁ ସାପକୁ ବୁଝେଇବାକୁ ଲାଗିଲା ଏବଂ ସାପ ଏହି କଥାରେ ରାଜି ହୋଇଗଲା ଏବଂ ଗଙ୍ଗାଧର ସୁଯୋଗ ପାଇ ବାହାରକୁ ଯିବ ବୋଲି ଚିନ୍ତା କଲା। ସାପ ବି ମଧ୍ୟ ଜାଣିପାରିଲା ନାହିଁ ଯେ ଗଙ୍ଗାଧର ନିଜ ଚାଲାକ ପାଇଁ ଏମିତି କରୁଅଛି। ହେଲେ ଗଙ୍ଗାଧର ବୋକା ପାଲଟି ଯାଇଥିବାରୁ ତାର ସବୁ ସାଥୀମାନେ ମରିଗଲେ। ଗଙ୍ଗାଧର ସାପକୁ ଛାଡ଼ି ବାହାରକୁ ଆସିଲା ଏବଂ ଆଉ ଗଲା ନାହିଁ। ସାପ ପାଖକୁ ସେ ଆଉ ଗଲା ନାହିଁ, କାରଣ ସେ ଜାଣିଥିଲା ସେ ଯଦି ସାପ ପାଖକୁ ଯିବ ସାପ ତାକୁ ନିଶ୍ଚିନ୍ତ ମାରିଦେବ। ଗଙ୍ଗାଧର କଥାକୁ ସେ ବହୁତ ଭାବିବାକୁ ଲାଗିଲା। ସାପ ଭାବିଲା, ମୁଁ କେତେ ବୋକାରେ ଏ ଶଳା ଗଙ୍ଗାଧରଟାକୁ ଛାଡ଼ିଦେଲି। ଦିନକର କଥା, 2-4 ଦିନ ବିତି ଯାଇଥାଏ। ଏକ ଝିଟିପିଟି ଆସି ସାପକୁ ଭେଟିଲା। ସେ କୂଅରେ ଥିବା ଝିଟିପିଟିଟି ସାପକୁ ଭେଟିଲା। ସାପ କହିଲା, ଗଙ୍ଗାଧରର ମୋର ବହୁତ ଭଲ ସାଙ୍ଗ, ତମେ ତାକୁ ଏଠାକୁ ଡାକ, ମୁଁ ତାକୁ ମାରିବି ନାହିଁ। ସେ ଆଉ ଅନ୍ୟ ବେଙ୍ଗ ଆଣୁ କି ନ ଆଣୁ, ମୁଁ ତା ବିନା ବଞ୍ଚିପାରିବି ନାହିଁ। ତାର ମୋର ଏକାଠି ରହିବୁ। ଏହି କଥା ଝିଟିପିଟିକୁ କହି ସାପ କହିଲା, ତମେ ଗଙ୍ଗାଧର ପାଖକୁ ଯାଅ ଏବଂ ତାକୁ ବୁଝାଅ। ଝିଟିପିଟିଟି ଚାଲିଲା। ଝିଟିପିଟି ଯେତେବେଳେ ଆସି ଗଙ୍ଗାଧର ପାଖରେ ପହଞ୍ଚିଲା, ଗଙ୍ଗାଧର ଆଉ ଏକ କୂଅରେ ଥିଲା ଏବଂ ଝିଟିପିଟି ତାକୁ କହିଲା, ସେ ସାପ କହିଛି ତମ ବିନା ସେ ବଞ୍ଚିପାରିବ ନାହିଁ ଏବଂ ତମେ ଯାଅ ତା ପାଖକୁ। ହେଲେ ଗଙ୍ଗାଧର ନିଜ ସ୍ତ୍ରୀ କଥାକୁ ଭାବିବାକୁ ଲାଗିଲା ଏବଂ ଚିନ୍ତା କଲା, ନା, ଯିଏ ଥରେ ଏମିତି ଧୋକା ଦେଇଛି ସେ କେବେ ବି ଛାଡ଼ିବନି। ସେ ମନେ ମନେ ଭାବିଲା, ଭୋକିଲା ଅଛି ସାପ, ସେ ଯଦି ତା ପାଖକୁ ଯିବ ନିଶ୍ଚିନ୍ତ ମରିବ। ଗଙ୍ଗାଧର ଏହି କଥାକୁ ଭାବି ନିଜ ମନ ଦୁଃଖ କଲା ଏବଂ ତାର ପ୍ରିୟଜନମାନଙ୍କୁ ହରାଇଥିବାରୁ ସେ ବହୁତ ଅଫସୋସ କଲା ଏବଂ ତାକୁ କହିଲା, ନା, ମୁଁ ସେଠାକୁ ଯିବି ନାହିଁ। ଏଥିରେ ପିଲାମାନେ, ଆମେମାନେ ଏଥିରୁ କ'ଣ ଶିଖିଲେ? ଆମେମାନେ ଶିଖିଲେ ଯେ କେବେ ହେଲେ ବି ଦୁଷ୍ଟ ଲୋକ ସହ ବନ୍ଧୁତା ସ୍ଥାପନ କରିବା ନାହିଁ। ପିଲାମାନେ, ଭିଡ଼ିଓଟିକୁ